କାହାକି ଆପଣ ଭୋଟ ଦେବାର ଲାଗି ଚାହୁଁଛନ୍ତି କାହାକି ଆପଣ ବାଛିଛନ୍ତି ଭୋଟ ଦେବାର ଲାଗି ଟିକେ ରିସେଟ କାହା ନା ଆମର ଏଇ ଯେନ୍ ପଦମପୁର ନିର୍ବାଚନରେ ଯେନ୍ ଏଥର ଯେନ୍ ବେମେଲେ ଭୋଟ ହେବା ତୁମେ କାହାକି ଭୋଟ ଦେବାର ଲାଗି ଚାହୁଁଛ କାହା ଚିହ୍ନାରେ ଭୋଟ ଦେବାର ଲାଗି ଚାହୁଁଛ ତାକୁ କାହାକି ତୁମେ ବାଛିଲ ଯେ ମାନେ ତାକୁ ଭୋଟ ଦେମୁ ବୋଲି ଆଉ ଗୋଟେ କଂଗ୍ରେସ ବାଲେ ଅଛନ୍ ବିଜେଡି ବାଲେ ଅଛନ୍ ସେ ଜିତିଲେ ତୁମର କାମ କରିବ ବୋଲି ତୁମର ଆଶା ଅଛି ଆର୍ ଆଗେ ବି ତୁମର ଆଗରୁ କାମ ବି ତୁମର ସବୁ କାମ ମାନେ କରୁଛନ୍ ଆଚ୍ଛା ଏଥର ଯେନ୍ ଭୋଟ ହେବା ଏମେଲେ ଭୋଟ ତୁମେ କାହାକି ଭୋଟ ଦେବାର ଲାଗି ବାଛିଛ କେନ୍ ଦଳ ପଦ୍ମଫୁଲ ସେ ମାନେ ଆଉ ତ ଦୁଇ ତିନିଟା ଦଳ ଅଛନ୍ କାହାକେ ତୁମେ ଭୋଟ ନେଇ ତା କେନ୍ତା ଭୋଟ ଦେବା ଲାଗି ତୁମେ ପସନ୍ଦ କଲ ତାଙ୍କର ପାର୍ଟି ସବୁ ଠିକ୍ ଅଛନ୍ ଆଉ ଭଲ ଠିକ୍ ଠିକ୍ କାମ କରୁଛନ୍ ଆମର ଯେନ୍ ଉଠିଛନ୍ ଏମେଲେ ପ୍ରଦୀପ ପ୍ରଦୀପ ଆଜ୍ଞା ସେ ଆଜ୍ଞା ଭଲ କାମ କରସନ୍ ମୋଦି ସରକାରର ସବୁ ମୁଇଁ ଦେଖିଛେ ନ୍ୟୁଜ୍ ମାନେ ବି ବେଲେ ତାଙ୍କର ସବୁଠି ଯହ ଲୋକ ତାଙ୍କର ପ୍ରିୟ ଅଛନ୍ ବେଲେ ମୋତେ ବି ପ୍ରିୟ ଲାଗ୍ସି ବେଲେ ଜିତିଲେ ବି ଆପଣମାନଙ୍କର କାମ ହେବା ଲାଗି ଆପଣମାନେ ଆଶା କରୁଛନ୍ ବର୍ତ୍ତମାନ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବାକୁ ଯାଉଛି ଆଉ ଉପନିର୍ବାଚନରେ ତିନି ପ୍ରମୁଖ ଦଳର ଭୂମିକା ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ହିସାବରେ ଚାଲିଛି ତ ଆପଣ ଯେହେତୁ ଦହିତା ପଞ୍ଚାୟତରେ ବିଜେପି ତରଫରୁ ଆପଣ ଅବଜର୍ଭର ଅଛନ୍ତି ତ ବର୍ତ୍ତମାନ ଏଠାକାର ପରିସ୍ଥିତି କ'ଣ ଅଛି ଟିକେ ସେ ବିଷୟରେ କହିବେ ଦେଖନ୍ତୁ ଯେଉଁ ପଦ୍ମପୁର ଉପନିର୍ବାଚନ ହେଉଛି ଏ ଉପନିର୍ବାଚନ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏଠିକାର ସମସ୍ୟା ବହୁତ ଅଛି ଆଉ ସମସ୍ୟା ଭିତରେ ଏମାନେ ଦୀର୍ଘ ଦିନ ହେଲା ଜର୍ଜରିତ ଅଛନ୍ତି ସେ ବିଷୟ ଗୁଡ଼ାକ ଆମେ ଦେଖୁଛୁ ଯେ ନିର୍ବାଚନ ସମୟରେ ବିଭିନ୍ନ ଇସ୍ୟୁ ବିଭିନ୍ନ ସଂଗଠନ ତରଫରୁ ଚାଷୀ ସଂଗଠନ ହେଉ ସେ ଅଞ୍ଚଳ ଭିତ୍ତିକ ସଂଗଠନ ହେଉ ସେ ପ୍ରତ୍ୟେକ ବିଷୟକୁ ନେଇକରି ସେମାନେ ଅନେକ ଗୁଡ଼ିଏ ଆନ୍ଦୋଳନକୁ ଖଡ଼ା ହୋଇଛନ୍ତି ବିଗତ ଦିନରେ ବି ହୋଇଛନ୍ତି ଆଜି ଦିନରେ ବି ହୋଇଛନ୍ତି ଏ ଆନ୍ଦୋଳନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଅଞ୍ଚଳର ବିକାଶ ଦୃଷ୍ଟିରୁ ଦୀର୍ଘ ସମୟ ବିଜୁ ଜନତା ଦଳକୁ ଦାୟିତ୍ୱ ଦେଇଥିଲେ 25 ବର୍ଷ ଦାୟିତ୍ୱ ଦେଇଥିଲେ ଏଠିକାର ବିଜୁ ଜନତା ଦଳକୁ 15 ବର୍ଷ ଦେଇଥିଲେ କଂଗ୍ରେସକୁ 5 ବର୍ଷ ମାତ୍ର ଦେଇଥିଲେ ଭାରତୀୟ ଜନତା ପାର୍ଟି ଯେଉଁ 5 ବର୍ଷ ଭିତରେ ସମସ୍ତେ ଜାଣିଛନ୍ତି ଓଡ଼ିଶାର ସମସ୍ତେ ଜାଣିଛନ୍ତି ପଦ୍ମପୁର ଅଞ୍ଚଳର କୋଣ କୋଣରେ ଥିବା ଗରିବଠାରୁ ଆରମ୍ଭ କରି ଚାଷୀ ଖଟିଖିଆ ମୂଲିଆ ମଧ୍ୟ ଏଠିକାର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ବିଷୟରେ ସମସ୍ତେ ଅବଗତ ଅଛନ୍ତି ଯେ କିଏ ଏ ସ୍ୱରକୁ ଉଠାଇବ ପଦ୍ମପୁରର ସ୍ୱରକୁ ଉଠାଇବ ସେ ବିଷୟରେ ସମସ୍ତଙ୍କର ଅବଗତ ଅଛି ସେ ସ୍ୱର ଉଠାଇବ କିଏ ଆଜି ପ୍ରତିପୁରୋହିତ ଉଠାଇବ କାରଣ ବିଗତ ଦିନ ଏବଂ ପ୍ରତିପୁରୋହିତର 5 ବର୍ଷ ଭିତରେ ଯେଉଁ ପାର୍ଥକ୍ୟ ଅଛି ସେ ପାର୍ଥକ୍ୟ ଭିତରେ ଲୋକ ଅନୁଭବ କରିଛନ୍ତି ଯେ ଆମର ନେତା ହିଁ ପ୍ରତିପୁରୋହିତ ସେହି ଦୃଷ୍ଟିରୁ ମୋତେ ଦହିତା ମଣ୍ଡଳର ଦାୟିତ୍ୱ ଦିଆଯାଇଛି ଯେଉଁ ଦହିତା ମଣ୍ଡଳର ଦାୟିତ୍ୱ ଦିଆଯାଇଛି 7ଟି ପଞ୍ଚାୟତ ଅଛି 7ଟି ପଞ୍ଚାୟତ ଭିତରେ 42ଟି ବୁଥ୍ ଅଛି ଆମେ ଗତଥର 1002 ଭୋଟରେ ଆମେ ପରାଜିତଥିଲୁ ଏ ମଣ୍ଡଳକୁ କିନ୍ତୁ ଏ ଲୋକ ଏଠିକାର ଲୋକଙ୍କର ଯେଉଁ ବିଶ୍ୱାସ ଥିଲା ଭରସା ଥିଲା ଯେ ଆମ ଅଞ୍ଚଳର ବିକାଶ ହେବ ଜମିକୁ ପାଣି ମିଳିବ ଏଠିକାର ଆଦିବାସୀମାନଙ୍କର ଜଙ୍ଗଲ ଜମି ପଟ୍ଟାଠାରୁ ଆରମ୍ଭ କରି ସେମାନଙ୍କର ଖାଉଟି କାର୍ଡ଼ ପାଇବା ପର୍ଯ୍ୟନ୍ତ ସମସ୍ୟା ଦୂର ହେବ ଏ ପ୍ରକାର ବହୁତ ଗୁଡ଼ିଏ ଚିନ୍ତା କରିକି ସେମାନେ ଗତ ନିର୍ବାଚନରେ ଭୋଟ ଦେଇଥିଲେ ବିଜୟରଞ୍ଜନ ସିଂ ବରିଆକୁ କିନ୍ତୁ ଅଢ଼େଇ ଯେଉଁ 3.5 ବର୍ଷ ସମୟ ରହିଲା 3.5 ବର୍ଷ ସମୟ ଭିତରେ କେବେ ହେଲେ ବି ସେ କୌଣସି ଗାଁକୁ କୌଣସି ଲୋକଙ୍କୁ କୌଣସି ସମ୍ପ୍ରଦାୟକୁ କଥାବାର୍ତ୍ତା ଲାଗିବାର ବି ସେ ପ୍ରକାର ନଜିର ନାହିଁ ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନକୁ ନେଇ ରାଜନୀତି ବହୁତ ସରଗରମ ଅଛି ଏଥିରେ 3 ପ୍ରମୁଖ ଦଳର ମାନେ ରାଜନୀତି ମାନେ ବହୁତ ଜୋରସୋରରେ ଚାଲିଛି ଦମଦାର ସେମାନେ ଦେଖୁଛନ୍ତି ତ ବିଶେଷ କରି ଆମର ବିଜେପି ଦଳ ତରଫରୁ ଆମର ଏ ଅଞ୍ଚଳରେ କ'ଣ କ'ଣ ସବୁ ଲୋକଙ୍କ ପାଇଁ ଭୋଟରମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାହେଇଛି କ'ଣ କ'ଣ ବର୍ତ୍ତମାନ ସ୍ଥିତି କ'ଣ ଅଛି ଦେଖନ୍ତୁ ପଦ୍ମପୁର ନିର୍ବାଚନ ସର୍ବପ୍ରଥମେ ସାରା ଓଡ଼ିଶାରେ ଯେତିକି ନିର୍ବାଚନ ଆପଣ ଦେଖିବେ ଏଥର ବିଶେଷ କରି ବାଇ ଇଲେକ୍ସନ୍ ଗୁଡ଼ାକ ଏଇ ଇଲେକ୍ସନ୍ଟା ଗୋଟେ ଅଲଗା ପ୍ରକାର ନିର୍ବାଚନ ହେବାକୁ ଯାଉଛି ପ୍ରଥମ କଥା ହେଲା ଇଏ ଏଥର ଏ ନିର୍ବାଚନଟା ପ୍ରସଙ୍ଗ ଭିତ୍ତିକ ହୋଇଯାଇଛି ପ୍ରସଙ୍ଗ ଭିତ୍ତିକ ହୋଇଯିବା କାରଣରୁ ଯିଏ ସମସ୍ୟାର ସମାଧାନ କରିପାରିବ ବୋଲି ଲୋକ ଭାବିଛନ୍ତି କିମ୍ବା ଯିଏ ଲୋକଙ୍କ ସାଙ୍ଗରେ ଅଛନ୍ତି ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କର ହକ ଅଧିକାର ପାଇଁ ଲଢ଼େଇ କରୁଛନ୍ତି କିମ୍ବା ତାଙ୍କ ହକ ଅଧିକାର ତାଙ୍କୁ ଆଣିକି ସରକାରଠୁ ଛଡ଼େଇକି ଆଣିକି ଦେଉଛନ୍ତି ସେହିମାନେ ହିଁ ଜିତିବେ ତ ଏବେ ବର୍ତ୍ତମାନ ଆପଣ କହିଲେ କଂଗ୍ରେସ ବିଜେଡ଼ି ବିଜେପି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଦୀପ ପୁରୋହିତ କୁନା ପୁରୋହିତ ଆମର ପ୍ରାର୍ଥୀ ଆପଣ ଦେଖିବେ ତାଙ୍କର ଯଦି ବ୍ୟାକ୍ଗ୍ରାଉଣ୍ଡ ଦେଖିବେ ପଲିଟିକାଲ୍ ବ୍ୟାକ୍ଗ୍ରାଉଣ୍ଡ ତ ସେ କୌଣସି ରାଜନୈତିକ ପରିବାରରୁ ଆସିନାହାନ୍ତି ସେ ଗୋଟେ ସାଧାରଣ ନିମ୍ନ ମଧ୍ୟଶ୍ରେଣୀ ଏକଦମ ନିମ୍ନ ସ୍ତରର ପରିବାରରୁ ଆସିଛନ୍ତି ଆଉ ତାପରେ ତାଙ୍କର ରାଜନୈତିକ କ୍ୟାରିୟର ଷ୍ଟାର୍ଟ ହୋଇଛି ସଂଘର୍ଷରୁ ଗରିବଙ୍କ ପାଇଁ ଚାଷୀଙ୍କ ପାଇଁ ବିଶେଷ କରି ଗଣମାଧ୍ୟମର ପାହାଡ଼ର ସୁରକ୍ଷା ପାଇଁ ସେ ଯେଉଁ ଲଢ଼େଇ କରିଛନ୍ତି ଲୋକଙ୍କ ସହିତ ରହିକରି ଯେଉଁ କାମ କରିଛନ୍ତି
स्वाभाविक भाव में लोक भावुंच ये ये जो प्रार्थी जितक भी अच्छा कारण सत्य साहू अलरेडी तीन थर ये अंचल प्रतिनिधित्व कर सारी ये वर्षाराणी वार्ड मेम्बर होना से जीवन में राजनीतिर र अक्षर जाणिना केवल बापा पांच थर विधायक बोली से प्रार्थी हो जाती तो स्वाभाविक भाव में पदमपुर मटी गोटे संग्रामी मटी स्वाभिमानी मटी ए अंचल मतदाता समस्त सब कथा भल भाव बुझे और जानते तो आम आशा करूँ जो धरण एपर्यंत स्थित अच्छी भारतीय जनता पार्टी निश्चित भाव निर्वाचन जितुची आउ प्रदीप पुरोहित को समस्ते बहुत पसंद करती गोटे साधारण आति सरल निष्कपट व्यक्तित्व लोकंर हक सब लड़ई करुवा आवाज करुवा व्यक्तित्व आपड़ देखिए जो पूर्व टर्म में जिते बड़े विधायक थे पांच वर्ष पर विधायक ये अंचल प्रतिनिधित्व देते से सरकार सर्वश्रेष्ठ विधायक पुरस्कार सारी तो स्वाभाविक भाव में लोक युव को तुलना कलापुर आम सपक्ष हाँ विजु जनता दल जो प्रकार ढंग से तार कल बल कौशल प्रयोग करापाखे कौन प्रसंग ना जो विषय नहीं लोकों पाखे थी जो प्रकार ढंग से विजयपुर बा इलेक्शन लोक भुआ बुले कहले आम ये करदेबू तेल नदी महानदी पा आसईदेबू ये करदेबू मोर दायित्व कहले नवीन पट्टनायक विजयपुर कौन कले